ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ସମସ୍ତେ ଆଜି ଭଲ ଥିବ, ମୁଡ୍ ବି ଭଲ ଥିବ। ତ ଆଜିର ଭିଡ଼ିଓରେ ଆମେ ଆଜି କ'ଣ ଆଲୋଚନା କରିବା ନା ସୌରମଣ୍ଡଳ ବିଷୟରେ କିଛି ତଥ୍ୟ। ତାହେଲେ ପ୍ରଥମେ ଜାଣିବା ସୌରମଣ୍ଡଳ କାହାକୁ କୁହନ୍ତି। ସୌରମଣ୍ଡଳ କାହାକୁ କୁହନ୍ତି? ସୌର ଶବ୍ଦ କେଉଁଠୁ ଆସିଛି? ସୂର୍ଯ୍ୟ ଶବ୍ଦରୁ। ତ ସୌରମଣ୍ଡଳ କହିଲେ ସୂର୍ଯ୍ୟ ଓ ତାର ଚତୁଃପାର୍ଶ୍ୱ ଯେଉଁ 8ଟି ଗ୍ରହ ବୁଲୁଛନ୍ତି ବା ସୂର୍ଯ୍ୟଙ୍କ ପରିବାରକୁ ସୌରମଣ୍ଡଳ କୁହାଯାଏ। ସେଇ ସୌରମଣ୍ଡଳ ବିଷୟରେ ଆଜି କିଛି ଆମେ ଜାଣିବା। କ'ଣ ସେ ତଥ୍ୟ ସବୁ ଅଛି, ଗୋଟେ ପରେ ଗୋଟେ ଆଲୋଚନା କରିବା। ତ ସୂର୍ଯ୍ୟଙ୍କର ପ୍ରଥମ ତଥ୍ୟଟି ଚାଲ ପଢ଼ିବା। ସୂର୍ଯ୍ୟର ନିକଟତମ ଗ୍ରହ କିଏ? ସୂର୍ଯ୍ୟର ନିକଟତମ ଗ୍ରହ କିଏ ନା ସୂର୍ଯ୍ୟର ନିକଟତମ ଗ୍ରହ ହେଉଛି ବୁଧ ଗ୍ରହ। ବୁଝିହେଲା? ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି କ'ଣ? ବୃହତ୍ତମ ଗ୍ରହ। ବୃହତ୍ତମ ଗ୍ରହ, ସେ 8ଟି ଗ୍ରହ ଭିତରୁ ସବୁଠୁ ବଡ଼ ଗ୍ରହ କିଏ ନା ବୃହସ୍ପତି ହେଉଛି ସବୁଠୁ ବଡ଼ ଗ୍ରହ। ତାପରେ କ୍ୱେଶ୍ଚିନ୍ ଅଛି, ଶୀତଳତମ ଗ୍ରହ କିଏ? ତାହେଲେ ଶୀତଳତମ ଗ୍ରହ କିଏ ନା ଶୀତଳତମ ଗ୍ରହ ହେଉଛି ନେପଚୁନ୍। ଉଜ୍ଜଳତମ ଗ୍ରହ ତାହେଲେ କିଏ? ଉଜ୍ଜଳତମ ଗ୍ରହ ହେଉଛି ଶୁକ୍ର। ସର୍ବାଧିକ ଉପଗ୍ରହ ଥିବା ଗ୍ରହ କିଏ? ବୃହସ୍ପତି। କ୍ଷୁଦ୍ରତମ ଉପଗ୍ରହ କିଏ? ଡିମୋସ୍, ଡିମୋସ୍ ଯାହାକୁ କୁହାଯାଏ କ୍ଷୁଦ୍ରତମ ଉପଗ୍ରହ। ନୀଳ ଗ୍ରହ କାହାକୁ କହନ୍ତି? ନୀଳ ଗ୍ରହ ପୃଥିବୀ ଗ୍ରହକୁ କୁହନ୍ତି। ଯେଉଁ ଗ୍ରହରେ ଆମେ ରହୁଛେ, ଆମ ଗ୍ରହ ନା କ'ଣ, ଆମେ ଯେଉଁଠି ମାନବ ଜାତି ରହୁଛି ତାକୁ ପୃଥିବୀ ଗ୍ରହ କୁହାଯାଏ। ତ ଜାଣିଲ। ବିଶାଳ ନାଲି ଦାଗଯୁକ୍ତ ଗ୍ରହ କିଏ ନା ବିଶାଳ ନାଲି ଦାଗଯୁକ୍ତ ଗ୍ରହ ହେଉଛି ବୃହସ୍ପତି। ସନ୍ଧ୍ୟା ତାରା ଗ୍ରହ କିଏ? ସନ୍ଧ୍ୟା ତାରା ଗ୍ରହ ହେଉଛି ଶୁକ୍ର। ସୂର୍ଯ୍ୟର ଦୂରବର୍ତ୍ତୀ ଗ୍ରହ କିଏ? ସୂର୍ଯ୍ୟର ଦୂରବର୍ତ୍ତୀ ଗ୍ରହ ହେଲା ନେପଚୁନ୍। କ୍ଷୁଦ୍ରତମ ଗ୍ରହ କିଏ? କ୍ଷୁଦ୍ରତମ ଗ୍ରହ ହେଲା ବୁଧ। ଆଉ ଗୁରୁତମ ଗ୍ରହ, ଗୁରୁତମ ଗ୍ରହ କିଏ? ଆରେ, ଗୁରୁତମ ଅର୍ଥ ବୁଝିପାରୁଛ? ଗୁରୁ, ଗୁରୁ, ବୃହସ୍ପତିଙ୍କୁ ଗୁରୁ କୁହାଯାଏ। ବୁଝିପାରିଲ ତ? ଦୈତ୍ୟ ଗୁରୁ ଯେମିତି ଶୁକ୍ରାଚାର୍ଯ୍ୟ, ଦେବଗୁରୁ ହେଉଛନ୍ତି, ଦେବତାଙ୍କ ଗୁରୁ ହେଉଛନ୍ତି ବୃହସ୍ପତି। ସେଥିପାଇଁ ଗୁରୁତମ ଗ୍ରହ କୁହାଯାଏ। ଏଇଠି ବୁଝିପାରୁଥିବ। ତାହେଲେ ଗୁରୁତମ ଗ୍ରହ ହେଉଛନ୍ତି ବୃହସ୍ପତି। ଉଜ୍ଜଳତମ ତାରା ଗ୍ରହ କିଏ ନା ଉଜ୍ଜଳତମ ତାରା ଗ୍ରହ ହେଲେ ସାଇରସ୍। ବୃହତ୍ତମ ଉପଗ୍ରହ କିଏ? ବୃହତ୍ତମ ଉପଗ୍ରହ ହେଲା ଗେନିମେଡ୍, ଗେନିମେଡ୍। ଲାଲ ଗ୍ରହ କିଏ? ଲାଲ ଗ୍ରହ ହେଉଛି ମଙ୍ଗଳ ଗ୍ରହକୁ ଲାଲ ଗ୍ରହ କୁହାଯାଏ, କାରଣ ମଙ୍ଗଳ ହେଉଛି ଲାଲ। ଆଉ ଲାଲ ମଙ୍ଗଳଙ୍କୁ ବି ହନୁମାନଙ୍କର ଗୋଟେ ନାଁ ବୋଲି କୁହାଯାଏ। ମଙ୍ଗଳ ଗ୍ରହର ଅଧିପତି ହେଉଛନ୍ତି ହନୁମାନ। ବୁଝିଲ? ସବୁଜ ଗ୍ରହ କାହାକୁ କୁହାଯାଏ? ସବୁଜ ଗ୍ରହ ନେପଚୁନ୍କୁ କୁହାଯାଏ। କୁଆଁ ତାରା କାହାକୁ କୁହାଯାଏ? କୁଆଁ ତାରା ଶୁକ୍ର ଗ୍ରହକୁ କୁହାଯାଏ। ବୁଝିହେଲା? ତ ଇଏ ହେଉଛି ଆଜିର ଭିଡ଼ିଓର ଏଇସବୁ ସୌରମଣ୍ଡଳ ବିଷୟ ଜାଣିଲ, ଆଉ କେଉଁ ଗ୍ରହକୁ କ'ଣ କୁହାଯାଏ ଜାଣିଲ, କିଏ ବୃହତ୍ତମ, କିଏ ଶୀତଳତମ, କିଏ ଉଜ୍ଜଳତମ, କିଏ ସର୍ବାଧିକ, ଏଇଭଳି ଆମେ ତ ଆଲୋଚନା କଲେ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟରେ, କମେଣ୍ଟ ବକ୍ସରେ ଲେଖିବ ଆଉ ସବୁ କ'ଣ ତୁମର ଜାଣିବାକୁ ଚାହୁଁଛ। ଆମେ ଏମିତି ଛୋଟ ଛୋଟ ଭିଡ଼ିଓ ତୁମମାନଙ୍କ ପାଖକୁ ଆଣିବୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି।